ବିରି ଡାଲିର ବାସ୍ନାରେ ଘର ପୁରା ମହକୁଛି ଆଉ ସେଇ ଖୁସିରେ ମୁଁ ଟିକେ ରିଲ୍ସ କରିଦେଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା। ତୁ କଣ ହଉଛି କଣ ଖାଉଛୁ? ସେ କଣ ଖାଉଛୁ? ବିରି ଖାଉଛୁ? ସେ ତତେ ଭଲ ଲାଗୁଛି କଞ୍ଚା ବିରି? ଆଚ୍ଛା, ତାକୁ ନେଇକି ଡାଲି ବନେଇଦେବା, ଖାଇବୁ କି? ହଁ, କେମିତି ଲାଗିବ ନା? ଆଉ ଖାନି ସେ କଞ୍ଚା ବିରି ଆଉ ଖାନି। ମୁଁ ନଉଛି, କଣ କରିବା ଆକୁ? ଡାଲି ବନେଇଦେବା। ହଁ, ବିରି ଡାଲିର ରେସିପିଟା ମୁଁ ମୋ ଜେଜେମାଙ୍କ ପାଖରୁ ଶିଖିଥିଲି। ପ୍ରଥମେ ବିରିକୁ ଭାଜି ନେବା, ତାପରେ ତାକୁ କୁଲାରେ ପାଛୁଡ଼ି ଦେଇ ଭଲସେ ଧୁଆଧୁଇ କରି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ସେଇଟା ଭଲ ଭାବରେ ସିଝିଯିବ। ଆଉ ସିଝିଗଲା ପରେ ତାପରେ ଏପଟେ ଆମେ ଆରମ୍ଭ କରିବା ଏଥିରେ ଛୁଙ୍କ ଦେବା ପାଇଁ ପ୍ରଣାଳୀ। ଛୁଙ୍କ ତ କେବଳ ରସୁଣରେ ଛୁଙ୍କ ଦେଲେ ହିଁ ଭଲ ଲାଗିଥାଏ। ଏଥିରେ କେବଳ ସୋରିଷ ହିଁ ଫୁଟା ଯାଇଥାଏ। ତାପରେ ସୋରିଷ ଲଙ୍କା ଫୁଟିଗଲା ପରେ ସେଥିରେ ରସୁଣ ପକାଇକି ଡାଲିଟାକୁ ଆମେ ଛୁଙ୍କ ମାରିଦେବା। ତାପରେ ଯେଉଁ ମଜା ନା